ଆସନ୍ତା 22 ତାରିଖ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାସୁଦେବପୁରରେ ହେବାକୁ ବାକି ଥିବାବେଳେ ବିଜେପି ପକ୍ଷରୁ ଆଜି ତାର ହେଭିୱେଟ୍ ପ୍ରଚାର ଆରମ୍ଭ ହୋଇଛି। ତେବେ ଏହି ପ୍ରଚାରରେ ସିଧାସଳଖ ମୁଁ ଦୃଶ୍ୟ ଦେଖିବା ପାଇଁ କହିବି ମୋର ସହଯୋଗୀଙ୍କୁ ଏ ପ୍ରଚାରରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନସ୍ମିତା ଖୁଣ୍ଟିଆଙ୍କ ସମେତ ବିଭିନ୍ନ ପ୍ରାର୍ଥୀ ଯେଉଁ ବିଜେପିର ରହିଛନ୍ତି ସେମାନେ ଏଠି ଉପସ୍ଥିତ ରହିଛନ୍ତି। ତେବେ ସିଧାସଳଖ ଆମେ ଯେଉଁ ଗୋଲକ ସାର୍ ରହିଛନ୍ତି ତାଙ୍କ ପାଖରୁ ଆମେ ମତାମତ ନେବାକୁ ଚାହିଁବା। ଆଜ୍ଞା, ଏଇ ଯେଉଁ ନିର୍ବାଚନକୁ ଆପଣ କେଉଁଭଳି ହିସାବରେ ଦେଖୁଛନ୍ତି? ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲିଲେଣି, ବର୍ତ୍ତମାନ ବାସୁଦେବପୁରରେ ବୁଲିବା ଭିତରେ ଆପଣ କ'ଣ ଦେଖୁଛନ୍ତି? ଦେଖନ୍ତୁ, ମୁଁ ବାସୁଦେବପୁରରେ ଦେଖୁଛି ଲୋକମାନଙ୍କ ମନ ଭିତରେ ବ୍ୟାପକ ମାତ୍ରାରେ ଆକ୍ରୋଶ ଅଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 20,000 ରୁ 40,000 ଟଙ୍କା ଲାଞ୍ଚ, ଏଠି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା 6,000 ଟଙ୍କା ଦେଇକରି 6,000 ଟଙ୍କା ନେଇଯାଉଛନ୍ତି। ଧାନ ଉଠୁନି, ଟଙ୍କିକିଆ ଚାଉଳରେ ପ୍ରଧାନମନ୍ତ୍ରୀ 30 ଟଙ୍କା ଦେଉଥିଲା ବେଳେ ଲୋକମାନେ ତାକୁ ତଳେ ବିକୁଛନ୍ତି, ତାକୁ 14 ଟଙ୍କାରେ ବିକୁଛନ୍ତି। ପ୍ରଧାନମନ୍ତ୍ରୀ ପଠାଉଥିବା ପ୍ରତ୍ୟେକ ପଞ୍ଚାୟତକୁ 5 କୋଟି ଟଙ୍କା, 5 ବର୍ଷ ଭିତରେ 25 କୋଟି ଟଙ୍କା, ତାହା ତଳେ ପହଞ୍ଚି ନାହିଁ। ବିଜୁ ଜନତା ଦଳ ନେତାମାନେ ତାକୁ ଖାଇଯାଇଛନ୍ତି। ବ୍ୟାପକ ମାତ୍ରାରେ ନାହିଁ ନାହିଁର ଅବସ୍ଥା ଭିତରେ ଭରିଯାଇଛି ବାସୁଦେବପୁର ଅଞ୍ଚଳ। ଏଠିକାର ଯେଉଁ ଗରିବ ଲୋକ ଯାହାକୁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟପତି କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ସେ ଯୋଜନା ପହଞ୍ଚି ପାରୁନାହିଁ। ଦାଦନ ସମସ୍ୟା ଏଠି ଉତ୍କଟ, ଦାଦନ ସମସ୍ୟା ଦୂର କରିବା ପାଇଁ ଯେଉଁ ମନରେଗା ଯୋଜନା, ତାହା ଏଠି ମେସିନ୍ରେ କାମ ହେଉଛି, ଲୋକମାନେ ସେ ଯୋଜନାର ଲାଭ ନେଇପାରୁନାହାନ୍ତି। ଅସାଧୁ ଅଫିସର ବିଜେଡ଼ିର ନେତା ଏମାନେ ମିଶିକି ଲୋକଙ୍କ ସମ୍ପତ୍ତିକୁ ଏଠି ହଡ଼ପ କରିଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଏଠି ବ୍ୟାପକ ମାତ୍ରାରେ ଆକ୍ରୋଶ ଅଛି। ତେଣୁ ଜନସାଧାରଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏଠି ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ଚୌକିଦାରମାନଙ୍କୁ ଜିତେଇବେ, ଚୋରମାନଙ୍କୁ ବିଦା କରିବେ। ଏ ଅଞ୍ଚଳରେ ମୋଦିଙ୍କ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଲୋକମାନେ ପୁରାପୁରି ସହଯୋଗ କରିବା ପାଇଁ ମନ ବନେଇ ସାରିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ୍ ଦେବେ। ତେବେ ଆମେ ମନସ୍ମିତା ଖୁଣ୍ଟିଆ ମ୍ୟାଡ଼ାମ୍ ପାଖରୁ ଜାଣିବାକୁ ଚାହିଁବା, ମ୍ୟାଡ଼ାମ୍ ଆପଣ କେତେ ଆଶାବାଦୀ ଅଛନ୍ତି ବିଜେପି ଏଥର ଫୁଲ ଫୁଟିବ ନିହାତି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ? ଦେଖନ୍ତୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ସମସ୍ୟା ହେଉଛି, ଏଠି ଜିତିଥିବା ବିଧାୟକକୁ ଲୋକ କେବେ ଦେଖିବାକୁ ପାଆନ୍ତିନି। ଲୋକ କେବେ ନିଜ କଥା ବିଧାୟକ ପାଖରେ ପହଞ୍ଚେଇବେ ସେ ସୁଯୋଗ ଲୋକଙ୍କୁ ମିଳେନି। ଏଠି ଆପଣମାନେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କେଉଁଠି ଦେଖିବେନି। ଏଠି ଥିଲା ଲୋକଟେ ଘର ପାଉଛି, କିନ୍ତୁ ଆଜି ବି ଚାଳ ଛପରେ ବହୁତ ଲୋକ ରହୁଛନ୍ତି। ଏଟା ବନ୍ୟା ବାତ୍ୟା ଅଞ୍ଚଳ ହେଉଛି ବାସୁଦେବପୁର, ଏଠି ଲୋକଙ୍କ ଦୁଃଖ ସୁଖର ସାଥୀ କେବେ ବିଜେଡ଼ି ହେଇନି। ଏ ମୁଦ୍ଦା ନେଇ ଆମେ ଏଠି ଲଢ଼ୁଛୁ। ନିଶ୍ଚିତ ଭାବରେ ବାସୁଦେବପୁରର ସ୍ୱାଭିମାନୀ ମାଟି, ଲଢ଼ୁଆ ମାଟି, ବଳିଦାନର ମାଟି ବାସୁଦେବପୁର ମାଟି, ସେମାନେ ଠିକ୍ ନିଷ୍ପତ୍ତି ନେବେ, ଆଉ ବିଜେପିକୁ ହିଁ ସମର୍ଥନ ଦେବେ, ଆଉ ବିଜେପିର ସରପଞ୍ଚ ସମିତିସଭ୍ୟ ପ୍ରାର୍ଥୀମାନେ ଜିତିବେ, ଏଠି ପଦ୍ମଫୁଲ ବିଜୟ ଲାଭ କରିବେ। ଆପଣ ଯେଉଁ ପଞ୍ଚାୟତ ପାଇଁ ପ୍ରଚାରରେ ଆସିଛନ୍ତି, ବିଶେଷ କରି 2 ଜୋନ୍ରେ ଛତୁଆ ଦୁର୍ନୀତି ପାଖରୁ ଆବାସ ଦୁର୍ନୀତି ପର୍ଯ୍ୟନ୍ତ ସବୁ ଦୁର୍ନୀତିରେ ଏଠି ଲିପ୍ତ ଅଛନ୍ତି, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ, କ'ଣ କହିବେ ତାଙ୍କୁ? ନାଇଁ ନାଇଁ, ଏଇଠି ଆମେ ବିଗତ ଦିନରେ ଆପଣମାନେ ଦେଖିଥିବେ ଏଠି ଟପ୍ ନ୍ୟୁଜ୍ ହେଇଥିଲା, ଏଠି ଯେଉଁ ଭାବରେ ଛତୁଆ ଦୁର୍ନୀତି ହେଇଥିଲା, ଛୋଟ ଛୋଟ ପିଲା ଗର୍ଭବତୀ ମହିଳାଙ୍କ ଜୀବନ ସହିତ ଖେଳ ଯାଇଥିଲା, ତାର ତଦନ୍ତ ବି ଠିକ୍ ରୂପେ କରିପାରିଲେନି। ଏଠି ସବୁ ପ୍ରକାର ମଣ୍ଡିରେ ଧାନ ଯାଉନି, ଧାନ ଏଇଠି ପଡ଼ିକି ରହିଛି, ଏଠି ପ୍ରଧାନମନ୍ତ୍ରୀ ଆବାସରେ ଘୋର ଘୋଟାଲା ହେଇଛି, ସବୁ ପ୍ରକାର ଘୋଟାଲାର ଉଚିତ ଜବାବ ଏ ପଞ୍ଚାୟତ ନିର୍ବାଚନରେ ଲୋକ ଦେବେ, ଏଇ ବିଶ୍ୱାସ ଆମର ଅଛି। ନିଶ୍ଚିତ ପାଖରେ ଆମ ପାଖରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଖରୁ ପଚାରିବା, କେତେ ଆଶାବାଦୀ ଅଛ ଏଥର ଏ ଯେଉଁ ହେଭିୱେଟ୍ ପ୍ରଚାର ପରେ, କେତେ ଆଶାବାଦୀ ଅଛ? ମୁଁ ବହୁତ ଆଶା କରି ରଖିଛି, ମାନେ ମାନେ ବି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବି ମୋର ଆଶା ଅଛି, ମୁଁ ଆଶା ଅଛି ଯେ ଏଥର ଫୁଲ ନିଶ୍ଚିତ ଫୁଟିବ। କେଉଁ ମୁଦ୍ଦା ନେଇକି ନିର୍ବାଚନ ଫୁଟିବ? ଆରେ ଗରିବ ଗୁରୁବାମାନେ ତ କିଛି ପାଉନାହାନ୍ତି ନା, ମୁଁ ସେଇ ମୁଦ୍ଦା ନେଇ ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଏମାନଙ୍କର ମାନେ ଗରିବୀଟାକୁ ମୁଁ ହଟେଇବା ପାଇଁ ହଟେଇବି, ଯେହେତୁ ଏମାନେ ଯଦି ମୋ ହାତର ହାତ ଦେବେ, ମୋତେ ସାହସ ଦେବେ, ତାହେଲେ ମୁଁ ହଟେଇପାରେ, ମୁଁ ଏକୁଟିଆ କିଛି କରିପାରିବିନି ସାର୍, ହେଲା, ମାନେ ମୋ ହାତର ହାତ ଦେବେ, ଯିଏ ଦେବ ମୋ ସାହସ ଦେବ, ମୁଁ ନିଶ୍ଚିତ ଏ ଗରିବ ହଟେଇଦେବି। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ମତ ରଖୁଥିଲେ କି ପଞ୍ଚାୟତରେ ଥିବା ବିଭିନ୍ନ ଦୁର୍ନୀତିକୁ ମୁଦ୍ଦା କରିକି ଚଳିତ ନିର୍ବାଚନରେ ପ୍ରାର୍ଥୀ ବିଜୟୀ ହେବା ପାଇଁ ଆଶା ରହିଛନ୍ତି, ତେବେ ଦେଖିବାକୁ ବାକି ରହିଲା ଲୋକମାନେ କେଉଁଭଳି ଭାବେ ପ୍ରାର୍ଥୀ ନିର୍ବାଚିତ କରୁଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।